हेलो एवरीबॉडी, आई एम महेंद्र। वेलकम टू माय चैनल। मुझे आपको एक धर्म स्थान बुलाइक नहींजी जहाँ हूँ ढेंकानाल जिला प्रसिद्ध कपिलास। आपण मैंने तो शुनी जानते कि दर्शन करेंगे कि नहीं जानते कि भिडियो मध्यम मुझे दर्शन करदेवी आ सहित भी आम साई मंदिर दत्तात्रेय दर्शन करदेवी। चलो तो भिडियो स्टार्ट करवा। आपको भिडियो भल लगे लाइक करेंगे, सेयार करेंगे, कमेंट करेंगे, भिडियो स्किप न करें पूरा देखते। चलो तो स्टार्ट कर। तो आम तो ढेंकानाल देवळ साइड बाहर देवळ साइड कपिलास कपिलास रिटर्न करूँ आम दत्तात्रेय कपिलास कंटिन्यू कपिलास फर्स्ट गेट कपिलास जाऊँ गोपाला भाई साथ में। गोपाला भाई को बहुत बहुत धन्यवाद देवी कहीं मुझे कपिलास दर्शन करपारमिली को मो तरफ बहुत बहुत धन्यवाद कहीं मुझे कपिलास जापर आई भिडियो मतलब निजे कहीं मत बहुत मात्रा मतलब सपोर्ट करते भिडियो करें कि इनस्टाग्राम करार जेकोसी भिडियो कले मतलब बहुत सपोर्ट करते। चलो तो आम देखा ये बेन गला समय बाटे गोटे जुलोजिकल पार्क पड़ो ये हूँ जुलोजिकल पार्क से भितर को जाए के टाइम पड़े जी से भितर को। चलो तो भी जामर से रास्ता घाट से दुकान साइड पड़े थे जुलोजिकल पार्क भितर से भर हरण फरण सब था जाए से भितर को कि मत गोपाल भाई कहते बहुत शुणी। चलो तो आम भिडियो को स्टार्ट करवा। आम बर्तमान जाऊँ घाटी दे कि बारवांगी घाटी दे कि आई घाट सैड देखते तो दी सैड पूरा जंगल मझे रास्ता गाड़ी मोटर आसिले भी जापर बहुत बारटी टर्णिंग पड़ बहुत सुंदर किंतु रही देखा बहुत एंजॉय पूरा मुझे पूरा बहुत खुशी एंजॉय करपण मैंने भी एंजॉय कर आशा कर। चलतु आम स्टार्ट करवा। कपिलास मंदिर कपिलास कम रखा जाए ना एवं कपिलास मंदिर किए निर्माण करते यार क्यों ठाकुर पूजा पाती यह विषय आम किसी रहस्य जाना एठार मैंने कपिलास ना रखा जाए कहीं कपिल मुनि आश्रम थी ये से कपिल मुनि नाम अनुसार यार नाम कपिलास रखा जाए। भारत तो अनेक शिवपीठ अच्छे से कपिलास हूँ अन्यतम जहाँ को सेकंड कैलास बोली कहुए यह ढेंकानाल जिले में अवस्थित ढेंकानाल सहर 25 किलोमीटर दूर से अवस्थित एठार चंद्रशेखर पूजा पाती यह ढेंकानाल जिलार उत्तर पूर्व दिगरे अवस्थित। यही मंदिर को जीवापी दुईट रास्ता पड़े 1352 पहाज दे जापर नचे तो बारवांगी घाटी दे रास्ता जापर बारवांगी घाटी रास्ता प्रति गल 5 किलोमीटर पड़े बारवांगी घाटी रास्ता एथपाय दि जाए कहीं एर 12 टर्णिंग पड़ी थाए 12 बांक पड़ी थाए से बारवांगी घाटी रास्ता दे आम बर्तमान बारवांगी घाटी दे रास्ता दे जाऊँ जी मो नुआ आसी से मुझ बारवांगी घाटी रास्ता दे आउ के बड़े आसे से पहाज बटे जी कि पहाज बटे गले भक्त मान मनस्कामना पूर्ण हुए बोली जनाचे। आगुर जीवाई केवल मंदिर रास्ता पहाज था ये घाटी नाला जिते बड़े गाड़ी जान बाहन चलप्रचल होगा से राजा सूर्य प्रताप महेन्द्र बहादुर ये रास्ता निर्माण करते राजा किंतु यही रास्ता मध्य भक्त मैंने जावास करती देखो आम जाऊँ रास्त गला आपने बहुत सतर्क होते कहीं मैंने बहुत टर्णिंग गुड़ा पड़े जमी आगुरी गाड़ी आसे जना पड़े बुझिपारे तो से गला आप सतर्क जावाक पड़ो कि बहुत एंजय करें कहीं दुई सैड मानने जंगल रही मझेरी रास्ता रही गला मैं तल गाँव गुड़ाक भी देखा जाए मैंने बहुत सुंदर लगे गला बेल तो रोमांचक बहुत लगे पूरा आवेजम पूरा नाइस फिलिंग आठ तो माकड़ मान बुद्धि न कहले सर एठार माकड़ मान बुद्धि बहुत प्रखर इठिकार माकड़ गुड़ाक से मैंने बहुत ट्रेनिंग नहीं रही था केमी आसबे लोक से गोटे भोग के झापिके खाइबे से ठेक ट्रेनिंग जना से एक्सपीरियंस माकड़ पूरा जहाँ भी ढेंकानाल माकड़ रही रही एक्सपीरियंस हो गला तो ये माकड़ मान भी किसी शिखबार अच्छी देख से मानकर कम है से मैंने खाइबा कि झापिके खाइबा सेमती आपण मैंने जो कम कर पूरा प्रपर वे भी कम करूँ छात्र मान गोटे कथा कह कि आपर लक्ष्य है पाठ पढ़ा आपण मैंने मन ध्यान देखिए शीघ्र पाठ पढ़ा माकड़ मान कम भल कौन झापिबे से झापुच देखते से बहुत ट्रिक शिखिगले ना एक्सपीरियंस माकड़ से कमी झिंकबे क्या ने मैंने ये तो बेलपतर मुझे पूरा बहुत मात्रा रे बेलपतर आल आना मोर भी बहुत इच्छा अच्छी आज भी बहुत विश पूरण होधे लगुच मोर मु बहुत बेलपतर आ तो देखो घाटी तो बहुत सुंदर होती
ଆପଣଙ୍କୁ କେମିତି ଲାଗୁଛି ସବୁ କମେଣ୍ଟ କରିବେ। ଦେଖନ୍ତୁ ଏଠାରେ ସବୁ ଲୋକମାନେ ଆସିଥାନ୍ତି, ଏଇଠି ଫଟୋ ସୁଟ୍ କରିବା ପାଇଁ ମଧ୍ୟ ବହୁତ ଭଲ ପ୍ଲେସ୍। ଏଠି ଏ ତଳେ ମଧ୍ୟ ଆପଣମାନଙ୍କ ସ୍କୁଟ ଗାଡ଼ି ନ ଆଣିଥିଲେ ମଧ୍ୟ ଆସିପାରିବେ ଉପରକୁ ଅତି ଆରାମସେ, କାହିଁକିନା ସେଠି ତଳେ 4-ଚକିଆ ଗାଡ଼ି ସବୁ ରହିଛି, ଆପଣମାନଙ୍କୁ ଆଣି ସେ ଛାଡ଼ିପାରିବେ ଉପରେ। ଆମେ ଆଉ କିଛି ସମୟ ମଧ୍ୟ ଲାଗିବ, ଆପଣ ଥାନ୍ତୁ, ଆମକୁ ବହୁତ ଖୁବ କମ୍ ସମୟ ଲାଗିବ ବୋଧେ। ଆଉ ପାଖାପାଖି ହଁ ଏଠି ପହଞ୍ଚିଗଲୁ, ଏଠି ବି ତଳେ ଶୌଚାଳୟ ସବୁ ରହିଛି ଏଠାରେ। ଏଠାରେ ଆମେ ଗାଡ଼ି ବର୍ତ୍ତମାନ ପାର୍କିଂ କରାଯିବ, ଏଠି ଟିକେଟ୍ ମିଳେ, ଏଠି ଟିକେଟ୍ କାଟିକି ଆମେ ଯିବୁ। ଆମେ ବର୍ତ୍ତମାନ ଟିକେଟ୍ କାଟିକି ବର୍ତ୍ତମାନ ଯାଉଛୁ, ଚାଲିଛୁ। ଦେଖନ୍ତୁ ରାସ୍ତାର ପୁରା ପାହାଡ଼ ପୁରା ତଳେ ଦେଖନ୍ତୁ, ପୁରା ବହୁତ ସୁନ୍ଦର। ଏଠି ପୁରା ତୁଳସୀ ମନ୍ଦାର ପୁରା ପତ୍ର ସବୁ ପୂଜା ହୁଏ। ଆମେ ବର୍ତ୍ତମାନ ଯାଉଛୁ, ଦେଖନ୍ତୁ ସବୁ ଭୋଗ ସାମାନ କିଣିଲେ। ଆଉ ଏଇ ତ ଗେଟ୍ ଦେଇ ଗଲା ମାନେ ତ ସବୁ ଲୋକମାନେ ପଚାରନ୍ତି ଖାଲି ବ୍ରାହ୍ମଣମାନେ ବାରମ୍ବାର। ଦେଖନ୍ତୁ ଏଇ ରାସ୍ତା ଦେଇ ଯେତେବେଳେ ଯିବେ ଆପଣଙ୍କୁ ମାନେ ପୂଜାରୀମାନେ ବହୁତ ହଇରାଣ କରିବେ, ପଚାରିବେ ଆପଣଙ୍କର ଗାଁ ବିଷୟରେ, ପଚାରିବେ ଆପଣଙ୍କ ଗାଁ କେଉଁଠି, ଆପଣଙ୍କ ଘର କେଉଁଠି, ଆପଣଙ୍କ ପୁରୁଣା ଗାଁ କେଉଁଠି, ବାପାଙ୍କ ନାଁ କ'ଣ, ବାପାଙ୍କର ବାପାଙ୍କ ନାଁ କ'ଣ, ମାନେ ମୁଣ୍ଡ ଖରାପ କରିଦେବେ। ଏପଟେ ଦେଇ ଗଲେ ମାନେ ଆପଣ ଟିକିଏ ସତର୍କ ହେଇଯିବେ, କାହିଁକିନା ଏଠିକି ବହୁତ ପୂଜାରୀମାନେ ଆସିଥାନ୍ତି ନା, ସେଥିପାଇଁ ଆପଣଙ୍କ ଜିଲ୍ଲା ହିସାବରେ ସେମାନେ ଆପଣଙ୍କ ପୂଜାରୀଙ୍କୁ ପଠାଇଥାନ୍ତି ପୂଜା କରିବା ପାଇଁ। ଦେଖନ୍ତୁ କିନ୍ତୁ ବହୁତ ସୁନ୍ଦର ଏଇଠି ମାଙ୍କଡ଼ ଦେଖ, କିନ୍ତୁ ଖାଇ ଦେଇଛି ମାଙ୍କଡ଼ ବିସ୍କୁଟ୍ ଖାଇବାରେ ଏକ୍ସପର୍ଟ, ଖାଇଯାଏ ମାଙ୍କଡ଼ ସୁନ୍ଦରିଆ ମାଙ୍କଡ଼ଟି। ଦେଖନ୍ତୁ ଏହି ଏହାର ମୁଖ୍ୟ ମନ୍ଦିରର ଉଚ୍ଚତା ହେଉଛି 60 ଫୁଟ। ଏହି ମନ୍ଦିର ଏଇଠି ଆମେ ଗୋଡ଼ ଧୁଆଧୁଇ ହୋଇକି ଯାଆନ୍ତି, କାରଣ ଏଠି ତ କିଛି ଜଳାଶୟ ନାହିଁ, ତେଣୁ ଏଠି ଗୋଡ଼ ହାତ ଧୁଆଧୋଇ କରି ମନ୍ଦିର ଭିତରକୁ ପ୍ରବେଶ କରନ୍ତି। ତ ବି ଭୁଲି ଯାଇଛି, କାହିଁକିନା ଏଇ କପିଳାସ ମନ୍ଦିର ବଙ୍ଗ ବଂଶର ରାଜା ନରସିଂହ ଦେବ 1246 ଖ୍ରୀଷ୍ଟାବ୍ଦରେ ଏହାକୁ ନିର୍ମାଣ କରିଥିଲେ। ଦେଖନ୍ତୁ ମନ୍ଦିର ଭିତରେ ବି ବହୁତ ସୁନ୍ଦର କାରୁକାର୍ଯ୍ୟ ହୋଇଛି, ପୁରା କାଠରେ ପୁରା ବହୁତ ରମଣୀୟ ହୋଇଛି। ଏଠାରେ ପୁରା ଦେବାଦେବୀ, ପୌରାଣିକ କଥାବସ୍ତୁ, ଜୀବଜନ୍ତୁ, ରାଜ୍ୟସଭା ନର୍ତ୍ତକ ନର୍ତ୍ତକୀମାନଙ୍କର ନୃତ୍ୟ ପରିବେଷଣ ଦୃଶ୍ୟ ଦେଖିବାକୁ ମିଳିଥାଏ। ଏଠାରେ କାଠ କାର୍ଯ୍ୟରେ ବହୁତ ସୁନ୍ଦର ହୋଇଥାଏ, ହୋଇଛି ପୁରା ବହୁତ ସୁନ୍ଦର। ଦେଖନ୍ତୁ ବହୁତ ସୁନ୍ଦର ପୁରା ହୋଇଛି, କିନ୍ତୁ ଗର୍ଭଗୃହ ଭିତରକୁ ତ ମୋବାଇଲ ଆଲାମ ନାହିଁ, ସେଥିପାଇଁ ମୁଁ ଆପଣଙ୍କୁ ଚନ୍ଦ୍ରଶେଖରଙ୍କୁ କ୍ଲିଅର୍ ଦେଖାଇ ପାରିବିନି, କିନ୍ତୁ ମୁଁ ଆଜି ବହୁତ ଶାନ୍ତି ପୁରା ହେଇଛି, କାହିଁକିନା ମୋ ନିଜ ହାତରେ ବେଲପତ୍ର ଚଢ଼ାଇଛି, ପୁରା ଠାକୁରଙ୍କୁ ପୁରା ଗାଧୋଇ ଦେଇଛି, ପୁରା ବୁଡ଼େଇ ଦେଇଛି ବେଲପତ୍ରରେ। ଆଉ ଗୋପାଳ ଭାଇ ମଧ୍ୟ ବହୁତ ମାନେ ବହୁତ ବହୁତ ଧନ୍ୟବାଦ ମଧ୍ୟ ଗୋପାଳ ଭାଇଙ୍କୁ। ଦେଖନ୍ତୁ ପୁରା ନର୍ତ୍ତକୀମାନଙ୍କର ପରିଦର୍ଶନ କରୁଛନ୍ତି। ଦେଖନ୍ତୁ ଯେତେବେଳେ ପାହାଚ ଉପରୁ ତମ ଉପରୁ ପାହାଚ ଅଛି, ଉପରକୁ ଆସିଲା ପରେ ମଧ୍ୟ ଜଗନ୍ନାଥ କପିଳାସ ମନ୍ଦିରଙ୍କର ଟପ୍ଟାକୁ ଦେଖିପାରିବେ। ଦେଖନ୍ତୁ ଏଠାରେ ତ ମାନେ ଭିତରେ ମାନେ ଠାକୁରଙ୍କ ଭିତରେ ମାନେ କୌଣସି ଧୂପ ଦୀପ ଲାଗିପାରିବ ନାହିଁ, ସେଥିପାଇଁ ବାହାର ତାର ସବୁ ଷ୍ଟାଣ୍ଡ ରହିଛି, ସେ ଷ୍ଟାଣ୍ଡରେ ଆପଣ ଦୀପ ଦୀପ ସବୁ ଲଗାଇ ପାରିବେ। ସେ ଭିତରୁ କ୍ୟାମେରା ମଧ୍ୟ ଆଲାଉଡ଼ ନାହିଁ, ଯାହା ଆପଣ ବାହାରେ ବାହାରେ ସେ ଫଟୋ ଉଠାଇପାରିବେ। ଦେଖନ୍ତୁ ଜଗନ୍ନାଥ ମନ୍ଦିର ମାନେ ଏଠାରେ କୌଣସି ଶିବ ମନ୍ଦିରରେ ଏମିତି ଜଗନ୍ନାଥଙ୍କର ପାର୍ଶ୍ୱ ଦେବତା ରୂପେ ପୂଜା ପାଆନ୍ତିନି, କିନ୍ତୁ ଏଠାରେ ଜଗନ୍ନାଥ ପ୍ରଭୁ କପିଳାସ ମନ୍ଦିରରେ ପାର୍ଶ୍ୱ ଦେବତା ରୂପେ ମଧ୍ୟ ଏଠି ପୂଜା ପାଆନ୍ତି। ଦେଖନ୍ତୁ ଏଠାରେ ଜଗନ୍ନାଥ ଅଛନ୍ତି, ମାନେ ପାର୍ଶ୍ୱ ଦେବତା ରୂପେ ଏଠି ପୂଜା ପାଆନ୍ତି। ଶିବ ପୁରାଣ ଅନୁସାରେ ଶିବଙ୍କର ଜ୍ୟେଷ୍ଠ ପୁତ୍ର ଯେତେବେଳେ କାର୍ତ୍ତିକ ଭାରତର ସମସ୍ତ ଧର୍ମସ୍ଥଳୀ ପରିଦର୍ଶନ କଲା ପରେ ଶେଷରେ ସେ କପିଳାସ ଆସିଥିଲେ, ତେଣୁ ବିଶ୍ୱାସ କରାଯାଏକି ସମସ୍ତ ଧର୍ମସ୍ଥଳୀ ଦର୍ଶନ କଲେ ମଧ୍ୟ କପିଳାସ ଦର୍ଶନ କଲା ପରେ ଯାଇ ସମସ୍ତ ପାପରୁ ମୁକ୍ତି ମିଳିଥାଏ। ମୁଁ ତ ପାପ ମୁକ୍ତି ପାଇଗଲି ଆଉ, ମୁଁ ଆସିଯାଇଛି ଏଠିକି ଆଉ, ମୁଁ ତ ବହୁତ ଏନ୍ଜୟ ପୁରା ବହୁତ ଖୁସି। ଦେଖନ୍ତୁ ବହୁତ ସୁନ୍ଦର ହେଇଛି ପୁରା, ସେ ଉପରକୁ ମଧ୍ୟ ବହୁତ ରାସ୍ତା ଅଛି, ଆମେ ସେ ଉପର ଆଡ଼େ ଯାଇନୁ। ଦେଖନ୍ତୁ ବହୁତ ମାନେ ବହୁତ ସୁନ୍ଦର ଲାଗେ, ମୁଁ ତ ବହୁତ ଶାନ୍ତି ପୁରା ଏଠିକି ଆସିଲେ ବହୁତ ଶାନ୍ତି ଲାଗେ, ଯିବା ପାଇଁ ବି ବହୁତ ଇଚ୍ଛା ହୁଏନି। ଦେଖନ୍ତୁ ସେ ଉପରକୁ ପାହାଚ ଅଛି, ସେ ଉପରକୁ ଆହୁରି ଆପଣ ଯାଇପାରିବେ, କିନ୍ତୁ ବହୁତ ସମୟ ହୋଇଥିଲା ତ ସେଥିପାଇଁ ଆମେ ଯାଇପାରିଲୁନୁ। ମୁଁ ଆଉ କେତେବେଳେ ଆସିଲା ସେ ଉପରକୁ ଯିବି ଆଉ। ଦେଖନ୍ତୁ କପିଳାସର ପୁରା ଟପ୍ ଦେଖାଯାଉଛି, ବହୁତ ସୁନ୍ଦର ମନ୍ଦିର ଭିତରେ ସବୁ ରହିଛି, କେତେବେଳେ ଆସିଲେ ଯିବା ଆଉ। ଦେଖନ୍ତୁ
ବହୁତ ସୁନ୍ଦର ମାନେ ପୁରା ଫଟୋ ସୁଟ୍ କରିପାରିବେ, ବହୁତ ନାଇସ୍ ଫଟୋ ଆସିବ। ଆପଣମାନେ ଦେଖନ୍ତୁ ପୁରା, ଏଇଟା ହେଉଛି ଧର ରାସ୍ତା, ଆମେ କାମ ସରିଲା, ଆମେ ବର୍ତ୍ତମାନ ଏବେ ଚାଲୁଛୁ। ଏଇଟା ହେଉଛି ରାସ୍ତା, ଆମେ ଯେ ତଳୁ ଆସିଲେ ତଳୁ ଯେଉଁ ଆସିଲେ ନି ଘାଟି ଦେଇକି ଏଇଠି ଗୋଟେ ଦେଖିବୁ ରାସ୍ତା ଅଛି, ଏଇ ରାସ୍ତାରେ ଏମିତି ଆସିବୁ ଗୋଟେ ଦେଇକି ଆସିଲେ ଆପଣ ଏପଟେ ବାହାରିବେ। ମନ୍ଦିର ଦର୍ଶନ ସରିଲା, ଆମେ ପ୍ରଥମେ ଚାଲୁଛୁ। ପ୍ରଥମେ ଆସିଲା ବେଳେ ଆମକୁ ଟିକେ ଡିଫିକଲ୍ଟ ହେଇଥିଲା, କାହିଁକି ନା ଉଠାଣି ହେଇଥିଲା, ଆମେ ଯିବୁ ଭାରି ନା ଶୀଘ୍ର ଶୀଘ୍ର ପଳେଇ ଯାଉଛୁ, ମାଙ୍କଡ଼ମାନେ ତ ବହୁତ ପ୍ରବଳ। ଆମେ ଯାଉଛୁ, ଆମେ ପ୍ରଥମେ ଯିବା ଦତ୍ତାତ୍ରେୟ। ଆସିଲା ବେଳେ ଗୋପାଳ ଭାଇ କହିଥିଲେ ଚାଲ ଯିବା ଦତ୍ତାତ୍ରେୟ ସାଇ ବାବାଙ୍କୁ ଦର୍ଶନ କରିବା। ଖୁବ୍ ଶୀଘ୍ର ଆମେ ପହଞ୍ଚିଯିବା, ଆସୁଛୁ ଦତ୍ତାତ୍ରେୟ ପାଖାପାଖି। ମାତ୍ର ଦତ୍ତାତ୍ରେୟ ଯିବା ନେକ୍ସଟ। ଦେଖନ୍ତୁ ଆମେ ଫାଇନାଲ୍ ଆସି ପହଞ୍ଚିଗଲୁ ଦତ୍ତାତ୍ରେୟରେ, ସାଇ ମନ୍ଦିରରେ। ଦେଖନ୍ତୁ ଯେଉଁଠି ଗ୍ରୀନ୍ କଲର୍ ଅଛି ସେଠି ସବୁ ବିକ୍ରି ହେଉଛି, ମାନେ ଗୋଲାପ ଫୁଲ ସାଇ ବାବାଙ୍କ ପାଇଁ ପୂଜା କରିବା ପାଇଁ। ଦେଖନ୍ତୁ ଏଇ ଯେଉଁ ଉପର ଆସାରେ ସେ ରମ ସାଇ ମନ୍ଦିର ଯିବା ପାଇଁ। ଦେଖନ୍ତୁ ଏ ଭିତରେ ପାର୍କ ଅଛି ସୁନ୍ଦର, ମାନେ ବତକ ମୟୂର ସବୁ ବୁଲୁଛନ୍ତି, ମାନେ ବହୁତ ସୁନ୍ଦର ଲାଗେ। ଦେଖନ୍ତୁ ମନ୍ଦିର ଭିତରେ ବହୁତ ସୁନ୍ଦର ସୁନ୍ଦର, ଦେଖନ୍ତୁ ସେ ମନ୍ଦିରର। ମୁଁ ବି ନୂଆ ସେ ଭିତରେ, ଦେଖନ୍ତୁ ବହୁତ ସୁନ୍ଦର ପାର୍କ ଭଳିଆ ହେଇଛି, ବହୁତ ସୁନ୍ଦର ଲାଗେ ସାଇ ମନ୍ଦିର। ଦେଖନ୍ତୁ ଏଠାରେ ମୋତେ ବହୁତ ସୁବିଧା ଅଛି, ଏଠାରେ ମୋତେ ବହୁତ ଭୋଗ ମିଳେ, ଏଠାରେ ମୋତେ ବହୁତ ସୁନ୍ଦର। ଦେଖନ୍ତୁ ଏ ଭିତରେ, ଦେଖନ୍ତୁ ସେ ପୁରା ବହୁତ ଭଲ ଚାଷବାସ କରନ୍ତି, ଭତ ଭତ ଯେତେବେଳେ ଭତ ଭତ କୁଆଡ଼େ ନାହାନ୍ତି, କୁଆଡ଼େ ଉଡ଼ି ପଡ଼ିଛନ୍ତି କୁଆଡ଼େ। ଦେଖନ୍ତୁ ସାଇଡ଼ରୁ ଗୋଟେ ଷଣ୍ଢଟେ ଆସୁଛି, ଦେଖନ୍ତୁ ଏଇଠି ସେଇଠି ରହୁଛି, କେଡ଼େ ଗୋଟେ ଷଣ୍ଢ ହେଇଛି, ଦେଖନ୍ତୁ ସେ ସେଇଠି ରହେ।